goods received note number 200 unit 8 টাকা 20 রেটে 1640 তেমন আমি ব্যালান্স করিবা 160 8 টাকা রে 1280 200 ইউনিট 8 টাকা 20 রে 1640 তারপর নেক্সট আসবে 7 তারিখ পরে 8 তারিখ রে ইস্যু আছে 8/1/2019 রে রিকুইজিশন স্লিপ নম্বর 60 ইউনিট ইস্যু করা যাব এটা আমি ইস্যু করিবা ফিপো মেথড যেটা 160 আছে ফাস্ট ইন ফাস্ট আউট যে মেটেরিয়ালটা ফাস্টরে আছে আমি সেই মেটেরিয়াল ফাস্ট টু ইস্যু করি 8 টাকা লেখা 480 আর রইলা 8 টাকার 800 200 ইউনিট রু কোনসি ইউজ হই নাই 1640 তারপর নেক্সট আসবে 8 তারিখ পরে 15 তারিখ 15/1/2019 রে 15 তারিখ রে পারচেজ আছে 15 তারে পারচেজ আছে গুডস রিসিভড নোট নম্বর গুডস রিসিভড নোট নম্বর পারচেজ আছে 250 ইউনিট লিখিবা 250 ইউনিট রেট আছে 7.90 ভ্যালু হেলা 1975 ইস্যু কোনসি ইস্যু নাহি তেমন ମୁଁ ବାଲାନ୍ସ କରିବା 100 ୟୁନିଟ୍ ପୂର୍ବ ବାଲାନ୍ସ ପାଖେ ଲେଖିବା 100 ୟୁନିଟ୍ 8 ଟଙ୍କାରେ 800 200 ୟୁନିଟ୍ 8 ଟଙ୍କା 20ରେ 1640 ଆଜିକା ବାଲାନ୍ସ 250 ୟୁନିଟ୍ 7.90ରେ 1975 ତାପରେ ନେକ୍ସଟ ହେଲା 15 ପରେ 18 ତାରିଖ 18/1/2019 ନା 15 ତାରିଖରେ ଇସ୍ୟୁ ବି ଅଛି ଆଉ ଗୋଟେ ସରି ଭୁଲ ହେଇଗଲା 15 ତାରିଖରେ ଇସ୍ୟୁ ଅଛି ରିକ୍ୱିଜିସନ୍ ସ୍ଲିପ୍ 15 ତାରିଖରେ ବହୁତ ପରଚେଜ ବି ଅଛି ଇସ୍ୟୁ ବି ଅଛି ତେଣୁ ଆମେ ଇସ୍ୟୁ କରିବା 15 ତାରିଖରେ ଇସ୍ୟୁ ଅଛି 120 ୟୁନିଟ୍ ତେଣୁ 120 ୟୁନିଟ୍ ମାନେ ଏଇଟା ଯେହେତୁ ଆମର ଫିପୋ ମେଥଡ୍ ଆଗେ 100 ୟୁନିଟ୍ ଦିଆଯିବ ତାପରେ 200 ୟୁନିଟ୍ରୁ 20 ୟୁନିଟ୍ ଆମେ ଇସ୍ୟୁ କରିବା 100 ୟୁନିଟ୍ 8 ଟଙ୍କାରେ 800 20 ୟୁନିଟ୍ 8 ଟଙ୍କା 20ରେ 164 ଟଙ୍କା ତେଣୁ ବାଲାନ୍ସ ରହିଲା 100 ୟୁନିଟ୍ ଅଲରେଡ଼ି ଇସ୍ୟୁ ହେଇଗଲା 200 ୟୁନିଟ୍ରୁ 20 ୟୁନିଟ୍ ଯାଇଛି ଆର ହେଲା 180 ୟୁନିଟ୍ 8 ଟଙ୍କା 20ରେ ଏବଂ 250 ୟୁନିଟ୍ 7.90ରେ ଏଇଟା ହେଲା 1975 ଏବଂ ଏହାର ଭାଲ୍ୟୁ ହେଲା 1476 ତାପରେ ନେକ୍ସଟ 15 ତାରିଖ ପରେ ଆମେ ଆସିବା 18/1/2019 ବର୍ତ୍ତମାନ ଇସ୍ୟୁ ହେଇଛି ପୁଣି ମେଟେରିଆଲ ରିକ୍ୱିଜିସନ୍ ସ୍ଲିପ୍ ନମ୍ବର କୌଣସି ପରଚେଜ ନାହିଁ ତେଣୁ ଆମେ ଲେଖିବା 18/1/2019 ରିକ୍ୱିଜିସନ୍ ସ୍ଲିପ୍ ନମ୍ବର 18/1/2019 ଦେଇଛି ଇସ୍ୟୁ କରିବା ପାଇଁ 210 ୟୁନିଟ୍ ତେଣୁ 210 ୟୁନିଟ୍ ହେଲେ ଆମେ ଫାଷ୍ଟ ଦେବା 180 ୟୁନିଟ୍ ଆମର ଫାଷ୍ଟ ଅଛି 180 ୟୁନିଟ୍ 8 ଟଙ୍କା 20ରେ 1476 ଏବଂ 250 ୟୁନିଟ୍ରୁ 30 ୟୁନିଟ୍ ଦେବା 7.90 ହିସାବରେ 237 ଟଙ୍କା 237 ତାହେଲେ ଆମର ଆଉ ବାଲାନ୍ସ ରହିଲା 220 ୟୁନିଟ୍ 7.90 ହିସାବରେ 220 ୟୁନିଟ୍ 7.90ରେ
1738 ଆଉ ବାଲାନ୍ସ ରହିଲା 18 ପରେ 22 ତାରିଖ। 22 ତାରିଖରେ ପୁଣି ଇସ୍ୟୁ ହେଇଛି ସେ ରିକ୍ୱିଜିସନ୍ ସ୍ଲିପ୍ ନମ୍ବର। 22 ତାରିଖରେ ଇସ୍ୟୁ ହେଇଛି 200 ୟୁନିଟ୍ସ, ତେଣୁ ଆମ ପାଖରେ ସଫିସିଏଣ୍ଟ ବାଲାନ୍ସ ଅଛି। ଏଇଟା ଆଉ ଟିକେ ତଳେଇକି ଲେଖିବା ପାଇଁ ପଡ଼ିବ। ଏଇଟା ହେଉଛି 22 ତାରିଖର, ଏଇଟା 22/1/2019 ରିକ୍ୱିଜିସନ୍ ସ୍ଲିପ୍ ନମ୍ବର। 22 ତାରିଖରେ ଇସ୍ୟୁ ହେଲା, 22 ତାରିଖରେ ଇସ୍ୟୁ ହେବ 22ରେ ଇସ୍ୟୁ ହେଉଛି 200 ୟୁନିଟ୍ସ, ତେଣୁ 200 ୟୁନିଟ୍ ଆମେ ଏଇଠି ଦେଇଦେବା ଏକାଥରେ। 200 ୟୁନିଟ୍ସ 7.90 ଆମର 220 ୟୁନିଟ୍ ଅଛି, ତା ଦେହରୁ 200 ୟୁନିଟ୍ ଦେଇଦେବା। 1580 ଟଙ୍କାର ଜିନିଷ ଗଲା ଆଉ ବାଲାନ୍ସ ରହିଲା 20 ୟୁନିଟ୍, 7.90 ହିସାବରେ 158 ଟଙ୍କା ବାଲାନ୍ସ ରହିଲା। 158 ଟଙ୍କା ବାଲାନ୍ସ ହେଲା। ତାପରେ ଆମେ ଆସିବା 23 ତାରିଖ, 23/1/2019 23 ତାରିଖରେ ପରଚେଜ୍ ହେଇଛି, ଗୁଡ଼ସ୍ ପରଚେଜ୍ ହେଇଛି। 23 ତାରିଖରେ ଗୁଡ଼ସ୍ ରିସିଭ୍ଡ ନୋଟ୍ ନମ୍ବର, 23 ତାରିଖରେ ପରଚେଜ୍ ହେଲା କେତେ ନା 400 ୟୁନିଟ୍ସ। 23 ତାରିଖରେ ପରଚେଜ୍ ହେଇଛି 400 ୟୁନିଟ୍, ରେଟ୍ ହେଲା 7.50, ଏମାଉଣ୍ଟ ହେଲା 3000। ତେଣୁ ଆମେ ବାଲାନ୍ସ କରିବା, ପୂର୍ବରୁ ଥିଲା 20 ୟୁନିଟ୍ ଥିଲା 7.90 158, ଆଜିର ଷ୍ଟକ୍ ହେଲା 400 ୟୁନିଟ୍, ରେଟ୍ 7.50, ଏମାଉଣ୍ଟ ହେଲା 3000। ତାପରେ 23 ତାରିଖ ପରେ ଆମେ ଆସିବା 25 ତାରିଖକୁ, 25/1/2019 ଇସ୍ୟୁ ହେଇଛି ରିକ୍ୱିଜିସନ୍ ସ୍ଲିପ୍ ନମ୍ବର। ରିକ୍ୱିଜିସନ୍ ସ୍ଲିପ୍ ନମ୍ବର 150 ୟୁନିଟ୍, 25 ତାରିଖରେ 150 ୟୁନିଟ୍। ତେଣୁ ଆମର ଫାଷ୍ଟ ଆମ ପାଖରେ ଅଛି 20 ୟୁନିଟ୍, ଆଗେ ଅଛି ଇସ୍ୟୁ କରିବା 20 ୟୁନିଟ୍, 7.90, 158, ତାପରେ 130 ୟୁନିଟ୍, 7.50 ହିସାବରେ 975, ଆଉ ବାଲାନ୍ସ ରହିଲା 270 ୟୁନିଟ୍, 270 ୟୁନିଟ୍, 7.50 ହିସାବରେ 2025 ଟଙ୍କାର ମୂଲ୍ୟର ଜିନିଷ ରହିଲା। ତାପରେ 25 ପରେ ଆମର ଆସିବା, 25 ତାରିଖ ପରେ ହେଉଛି 28 ତାରିଖରେ ପରଚେଜ୍ ଅଛି, 28 ତାରିଖ ପରଚେଜ୍ ଲେଖିବା 200 ୟୁନିଟ୍, 7.70। 28/1/2019 ଗୁଡ଼ସ୍ ରିସିଭ୍ଡ ନୋଟ୍ ନମ୍ବର ପରଚେଜ୍ ହେଇଛି 200 ୟୁନିଟ୍, 7.70, 200 ୟୁନିଟ୍, 7.70 ହିସାବରେ ଭ୍ୟାଲୁ ହେଲା 1540, 1540। ଏବଂ ବର୍ତ୍ତମାନ ଆମେ ବାଲାନ୍ସ କରିବା, ଇସ୍ୟୁ କିଛି ନାହିଁ, 270 ଆଗରୁ ଥିଲା ଲେଖିଦେବା, 270 ୟୁନିଟ୍, 7.50 2025, ଏବଂ 200 ୟୁନିଟ୍ 7.70 1540, ଦୁଇ ପ୍ରକାରର ବାଲାନ୍ସ ଆମ ପାଖରେ ରହିଲା। ତାପରେ
ଲାଷ୍ଟ ଡେଟ୍ ଅଛି 29 2019। ଆମର ଇସ୍ୟୁ ହେଇଛି ମେଟେରିଆଲ 240 ୟୁନିଟ୍, ତେଣୁ ରିକ୍ୱିଜିସନ୍ ସ୍ଲିପ୍ ନମ୍ବର, ପ୍ରତ୍ୟେକ ରିସିଭ୍ ବା ପରଚେଜ୍ ପାଇଁ ଗୁଡ଼୍ସ ରିସିଭ୍ ନୋଟ୍ ନମ୍ବର, ପ୍ରତ୍ୟେକ ଇସ୍ୟୁ ପାଇଁ ରିକ୍ୱିଜିସନ୍ ସ୍ଲିପ୍ ନମ୍ବର ଲେଖାଯିବ, ଏବଂ ଇସ୍ୟୁ ଏ ଯେଉଁ ରିସିଭ୍ରେ କିଛି ନାହିଁ, ଇସ୍ୟୁ ଅଛି ତୁମର ଦେଇଛି 240 ୟୁନିଟ୍, ତେଣୁ ଆମର 270 ୟୁନିଟ୍ ଅଛି, ଆମେ 240 ଇଜିଲି ଫାଷ୍ଟ ଲଟ୍ରୁ ଇସ୍ୟୁ କରିପାରିବା। 240 ୟୁନିଟ୍ 7.50 ହିସାବରେ ହେଲା 1800, ଆମ ପାଖରେ ଆଉ ବାଲାନ୍ସ ରହିଲା 30 ୟୁନିଟ୍ 7.50 2025, ଏବଂ ଆମର ବାଲାନ୍ସ ରହିଲା ଆଉ ଏଇଟା 200 ୟୁନିଟ୍ 7.70 1540, ଏଇଟା କମ୍ପ୍ଲିଟ୍ ଆମ ପାଖରେ ବାଲାନ୍ସ ରହିଲା। ତେଣୁ ବର୍ତ୍ତମାନ ଆମେ କୋଶ୍ଚିନ୍ସର ଲାଷ୍ଟରେ ଆମେ ଶେଷ କରିବା, ଲାଷ୍ଟରେ ଗୋଟେ ଟୋଟାଲ କମ୍ପ୍ଲିଟ୍ କରେ, ଲାଷ୍ଟରେ ଗୋଟେ କମ୍ପ୍ଲିଟ୍ ଗାର ପକାଇବା, ତାପରେ ଲାଷ୍ଟକୁ ଲେଖିବା ଭ୍ୟାଲ୍ୟୁ ଅଫ୍ କ୍ଲୋଜିଂ ଷ୍ଟକ୍ ଲେଖାଯିବ, ଭ୍ୟାଲ୍ୟୁ ଅଫ୍ କ୍ଲୋଜିଂ ଷ୍ଟକ୍, ଭ୍ୟାଲ୍ୟୁ ଅଫ୍ କ୍ଲୋଜିଂ ଷ୍ଟକ୍ ସମାନ ଲେଖାଯିବ 30 ୟୁନିଟ୍ସ ଏଟ୍ ଦି ରେଟ୍ ଅଫ୍ 7.50, ଦ୍ୟାଟ୍ ଇଜ୍ ଇକ୍ୱାଲ୍ ଟୁ ରୁପିଜ୍ 2025, ଏବଂ 200 ୟୁନିଟ୍ସ 200 ୟୁନିଟ୍ ଏଟ୍ ଦି ରେଟ୍ ଅଫ୍ 7.70 ରୁପିଜ୍ ହେଲା 1540, ବୋଥକୁ ମିଶାଇ ଦେଲେ ହେଲା 5653 3565, ଦ୍ୟାଟ୍ ଇଜ୍ ଆନ୍ସର।